ହ୍ୟାଲୋ ମାଇ ଡିୟର୍ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଆମର ଉଦ୍ଦେଶ୍ୟ ଯଦି ମନ୍ଦ ହୁଏ, ତେବେ ଆମକୁ ସେଇ ଅନୁସାରେ ଫଳ ମିଳେ। ଆମର ଉଦ୍ଦେଶ୍ୟ ଯଦି ବହୁତ ଭଲ ହୁଏ, ଆମକୁ ମଧ୍ୟ ସେଇଭଳି ଭଲ ଫଳ ମିଳେ। ତେବେ କଥାରେ ଅଛି, ଆମେ ଯେମିତି ବୁଣିବା ସେମିତି କାଟିବା। ତେବେ ତାହାକୁ ଅତି ସହଜରେ ଗୋଟିଏ ଗପ ମାଧ୍ୟମରେ ବୁଝିବା, ସତରେ କିଭଳି ଭାବରେ ଭଲ କର୍ମର ଫଳ ଭଲ ମିଳେ ଆଉ ଖରାପ କର୍ମର ଫଳ ଖରାପ ମିଳେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସେ ସୁନ୍ଦର ଗପ। ଗପଟି ହେଲା ଯେ ଗୋଟିଏ ସାହୁକାର ଥିଲା ଏବଂ ସେମାନେ ପତି ପତ୍ନୀ ବହୁତ ଖୁସିରେ ରହୁଥିଲେ। ଧନ ସମ୍ପତ୍ତିର ଅଭାବ ନଥିଲା। ତାଙ୍କ ଘରେ ଦୁଇ ଜଣ ଚାକର ଥିଲେ। ସେମାନେ ଘର କାମ କରୁଥିଲେ ଆଉ ସାହୁକାରକୁ ସାହାଯ୍ୟ କରୁଥିଲେ। ସାହୁକାର ପ୍ରତିଦିନ ତା ଘରେ ଥିବା ସୁନା ଗହଣା ବାକ୍ସଟିକୁ ଶୋଇବାର ବେଡ଼କୁ ନେଇଯାଉଥିଲା, ଶୋଉଥିଲା। ପ୍ରତିଦିନ ଏଇଭଳି ଭାବରେ ନବା ଆଉ ସୁନା ଗହଣାକୁ ରାତିରେ ମୁଣ୍ଡ ଉପରେ ରଖିବା ଦୁଇ ଜଣ ଚାକର ଦେଖୁଥିଲେ। ତାଙ୍କ ଭିତରେ ଥରେ ଲୋଭ ଆସିଲା ଯେ ଆମେ ଆଉ ୟା ଘରେ କାମ କରିବାନି, ସୁନା ବାକ୍ସକୁ ନେଇକି ପଳେଇବା। ତାଙ୍କ ଭିତରେ କଥାବାର୍ତ୍ତା ହେଉଥାନ୍ତି ଯେ ଆଜି ଯଦି ସାହୁକାର ଶୋଇବ, ନିଘୋଡ଼ ନିଦ ଯେତେବେଳେ ଶୋଇବ, ଆମେ ତା'ର ସୁନା ବାକ୍ସଟି ଚୋରି କରି ନେବା। ୟାଙ୍କର କଥାବାର୍ତ୍ତାକୁ ସାହୁକାରକୁ ଶୁଣାଯାଇଥାଏ। ତେଣୁ ସାହୁକାର କ'ଣ କଲା? ସେଦିନ ସୁନା ବାକ୍ସକୁ ନେଇ ମୁଣ୍ଡ ଉପରେ ରଖିଲା। ଭାବିଲା, ମୁଁ ଏମାନଙ୍କର ଉପକାର କରୁଛି, ଏମାନଙ୍କୁ ପଇସା ଦେଉଛି ତା ଘର ଚଳିବା ପାଇଁ, ତଥାପି ଏମାନେ ଏଭଳି କର୍ମ କରିବା ପାଇଁ କିଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି? ତେଣୁ ସେ ରାତିରେ ବହୁତ ଜୋରେ ଶୁଣେଇ ଶୁଣେଇ ତା ସ୍ତ୍ରୀକି କହିଲା, "ଜାଣିଲୁ, ଆଜିକାଲି ଚୋରମାନଙ୍କର ଉତ୍ପାତ ବଢ଼ିଗଲାଣି। ତେଣୁ ଏ ସୁନା ରୂପା ଘରେ ରଖିବା ଠିକ୍ ହେବନି। ଚାଲେ, ଏ ସୁନା ବାକ୍ସକୁ ଆମେ ଆମ ବାଡ଼ି କୂଅରେ ପକାଇଦେବା। ଯେତେବେଳେ ଆମ ଦରକାର, ଆମେ ପାଇପ୍ରେ ପାଣି ଓଝାଳିକି ନେଇ ଆସିବା। କିନ୍ତୁ ଘରେ ରଖି ବିପଦକୁ କାହିଁକି ଟାଣିବା?" ସ୍ତ୍ରୀ ସେ କଥାରେ ରାଜି ହେଲା। ସାହୁକାର ସେ ସୁନା ଗୁଡ଼ିକ କାଢ଼ି ତାର ସୁରକ୍ଷିତ ଜାଗାରେ ରଖିଦେଲେ। ସେଇ ବାକ୍ସରେ ଏକ ପଥର ଲଦି ଦୁଲକିଲା ନେଇ କୂଅରେ ପକାଇଦେଲେ। ଚୋର ଦୁଇ ଜଣ ଏକଥା ଶୁଣୁଥାନ୍ତି। ସେ କହିଲେ, "ବହୁତ ଭଲ ହେଲା ତ। ଏ ସାହୁକାର ଯେତେବେଳେ ଶୋଇବାକୁ ଯିବ, ଆମେ ସେ କୂଅରୁ ନେଇ ଆସିବା।" କୂଅ ପାଖକୁ ଗଲେ। ଦୁଇ ଜଣ ଯାକ ଦେଖିଲେ କୂଅରେ ବହୁତ ପାଣି ଅଛି ଆଉ କାହାକୁ କୂଅରେ ପଶିବା ମଧ୍ୟ ଜଣା ନାହିଁ। ତେଣୁ ସେମାନେ ଚିନ୍ତା କଲେ, ଯଦି ଏ କୂଅରୁ ଆମେ ବାଲ୍ଟି ବାଲ୍ଟି କରି ପାଣି ସବୁ କାଢ଼ିଦେବା, ତେବେ କେତେ ବାଲ୍ଟି ପାଣି କାଢ଼ିଦେଲା ପରେ ନିହାତି ବାକ୍ସଟି ଦେଖାଯିବ, ଆମେ ଯାହାଫଳରେ ନେଇ ଆସିପାରିବା। ଦୁଇ ଜଣ ଯାକ ରାତି ସାରା କେବଳ ବାଲ୍ଟିରେ ପାଣି କାଢ଼ି କାଢ଼ି ଥକିଗଲେ। ତାପରେ କେତେବେଳେ ସକାଳ ହେଇଯାଇଛି ଆଉ ବାକ୍ସ ତ ଦେଖାଯାଉନି। ପାଣି ଯେତେ କାଢ଼ୁଛନ୍ତି, ଭିତରୁ ସେତେ ପାଣି ଝରିକିରି ଅଧିକା ହେଉଛି। ସକାଳ ପାରିଲା। ସାହୁକାର ଦେଖିଲା ଯେ ଦୁଇ ଜଣ ଯାକ ପାଣି ପୁରା ଭର୍ତ୍ତି କରିକି ଚାରିଆଡ଼ ଭସେଇ ଦେଲେଣି। ସବୁ ଯାକ ଜାଗା ଖାଲି ପାଣିରେ ମାନେ ଭାସୁଛି ଆଉ କାଦୁଅ କାଦୁଅ ହେଇଗଲାଣି। ପଚାରିଲେ, "କିରେ, ତମକୁ କ'ଣ ରାତିରେ ନିଦ ନାହିଁ? ଏଠି କ'ଣ କରୁଥିଲ?" ଦୁଇ ଜଣ ଯାକ ତ ଚୋର ଚୋରି କଥାଟି ଆଉ କହିପାରିବେନି। ସାହୁକାରକୁ କହିଲେ, "ଆଜ୍ଞା, ଦିନ ସାରା ତ ଆମକୁ ସମୟ ହେଉନି। ଏ ଗଛ ଗୁଡ଼ାକ ଝାଉଁଳି ପଡ଼ିଥିଲା। ଆମେ ଭାବିଲୁ ରାତିରେ ଚାଲ ହେଉଛି ପାଣି ସବୁ କୂଅରୁ କାଢ଼ିକି ଆମେ ଦେଇଦେବା, ଯାହାଫଳରେ ବଗିଚା ଗଛପତ୍ର ପାଣି ପାଇଯିବ। ସେଥିପାଇଁ ଆମେ ଦୁଇ ଜଣ ଯାକ କଥା ହେଇ ଏଠି ଗଛ ପାଇଁ ପାଣି ହେଉଛି ଦେବା ଉଦ୍ଦେଶ୍ୟରେ କୂଅରୁ କାଢ଼ୁଥିଲୁ।" ଏଇ କଥା ଯେତେବେଳେ ସାହୁକାର ଶୁଣିଲେ, ଟିକେ ହସିଲେ। କହିଲେ, "ଯାହା ହଉ, ଭଗବାନ ତମକୁ ଏଭଳି ସୁବୁଦ୍ଧି ଦିଅନ୍ତୁ।" ବାସ୍ତବରେ ଦେଖିଲ ତ ଗପଟି କ'ଣ ଥିଲା? ଏମାନଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା। ସମୟ ପଡ଼ିଲା, ଭଗବାନ ଏମିତି ବୁଦ୍ଧି ଦେଲେ, ସାହୁକାର ସେ ବୁଦ୍ଧି ଏମିତି ପାଞ୍ଚିଲା, ଏମାନଙ୍କର କେମିତି କର୍ମଟି କରିବା କର୍ମଟି ବିଫଳ ହେଲା, ତା ପରିବର୍ତ୍ତେ କିଭଳି କଷ୍ଟ କରି ରାତି ସାରା ପାଣି କାଢ଼ିଲେ। ସେଥିପାଇଁ ଡିଅର୍ ଫ୍ରେଣ୍ଡସ୍, ଆମର କର୍ମ କ'ଣ କରିବା ଉଚିତ, ଭାବିଚିନ୍ତି କରିବା ଉଚିତ। କାରଣ ବେଳେବେଳେ ଆମେ ଯେଉଁ କଥା ଭାବୁ, ଯଦି ତାହା ଖରାପ, ଭଗବାନ ବେଳେବେଳେ ସଦୟ ହୁଅନ୍ତିନି। ସେ ହେଉଛି କ'ଣ କରନ୍ତି ନା ନିଶ୍ଚିତ ତାର ବିପରୀତ କରିଦିଅନ୍ତି। ଯାହା ଆମର ଚିନ୍ତା ଶକ୍ତି ଯେତିକି ପାଇବା ଆଶାରେ ଭାବିଥାଉ, ତାଠାରୁ 5 ଗୁଣା 10 ଗୁଣା କଷ୍ଟ ମିଳିଥାଏ। ଡିଅର୍ ଫ୍ରେଣ୍ଡସ୍, ଯଦି ଷ୍ଟୋରିଟି ଭଲ ଲାଗିଥାଏ, ତେବେ ଏହାକୁ ସେୟାର କରନ୍ତୁ ଆଉ ମୋର ପେଜ୍କୁ ଫଲୋ କରନ୍ତୁ। Thank you, ନମସ୍କାର।